ପୋଲିସ ଡାଇରୀ ଭିତରେ ଦାଦାବଟି, ଫାୟାରିଂ, ବମିଂ, ଆଟେମ୍ପ ଟୁ ମର୍ଡ଼ର, ମର୍ଡ଼ର ପାଖାପାଖି 50 କେସ୍। ଏ 50 କେସ୍ ସକିଲ ନିଜେ କରିଛି ନା ଇଏ ଗୋଟେ ଷଡ଼ଯନ୍ତ୍ର ଭିତରେ ଏ ସବୁ ଏଫଆଇଆର ନା ଅଛି? କେସ୍ ଆମ ନାଁରେ ଅଛି, ଲେକିନ 50ଟା କେସ୍ ଯେଉଁ କହିଲା ନାହିଁ, କେସ୍ ଅଛି ଆମ ନାଁରେ। ତାପରେ କେତେଟା କେସ୍ ପୋଲିସ ବାଲା ମିଛରେ ଫସିଛନ୍ତି। ଆମେ କଲେଜ ଟାଇମ୍ରେ କଲେଜଗିରିରେ ପଡ଼ୁଥିଲୁ, ଷ୍ଟାଡିୟମ୍ ବସ କରୁଥିଲେ, ଝଗଡ଼ା ଝାଟି ଆମ ଦ୍ୱାରା ହେଉଥିଲା। ଅପରାଧ ଦୁନିଆ ଭିତରକୁ ଜଣେ ଅପରାଧୀ ଠେଲି ହେଇଯିବା ପାଇଁ ପୋଲିସର ମଧ୍ୟ ଭୂମିକା ରହୁଛି। ଯେଉଁ କଥା କହିଲେ ଯେ ଆପଣ ଜାଣିନାହାନ୍ତି କିନ୍ତୁ ନା ପଶୁଛି ଏଫଆଇଆର୍ରେ, ଯେ ପ୍ରକୃତରେ ଘଟଣା କ'ଣ, କେମିତି ଜଣେ ଅପରାଧୀ ଧୀରେ ଧୀରେ ଅପରାଧ ଦୁନିଆକୁ ଆମେ ଦ୍ୱାରା ହିଁ ଭୁଲ ହେଇଛି। ଆମେ କିଛିଟା ଭୁଲ କରୁଛୁ, ଯେହେତୁ ପୋଲିସ ବାବା ତା ମକା ଫାଇଦା ନେଇକି ବହୁତ କିଛି ଭୁଲ ଆମ ସାଙ୍ଗ କରିଦେଇଛନ୍ତି। ମୁଁ ଡରିକି କହୁନି ନା ପୋଲିସ ଏନକାଉଣ୍ଟର ନା ଗୁଡ଼ି ଖାଇବାକୁ ମୁଁ ଡରୁ ନାହିଁ। ଏଇଆ ଅଛି, ମୁଁ ଘର ଫ୍ୟାମିଲି ହେଲାଣି, ମୁଁ ସେ ଜାଗାକୁ ଯିବାର ନାହିଁ। ମୁଁ ଯଦି ଚାହୁଁଛି ମୁଁ ସୁଧୁରିବା ପାଇଁ, ଗଭର୍ଣ୍ଣମେଣ୍ଟ ମୋତେ ଚାନ୍ସ ଦେଉ, ସୁଧୁରିବାକୁ ଚାନ୍ସ ଦେଉ, ମୋତେ ବି ଚାନ୍ସ ଦେଉ, ମୋ ସାଙ୍ଗରେ ଯେଉଁ ପିଲା ଥିଲେ, ଯେଉଁ ମୋର ସାଙ୍ଗସାଥି ଥିଲେ, ତାଙ୍କୁ ବି ଚାନ୍ସ ଦିଆଯାଉ କି ସେମାନେ ସମାଜର ମୁଖ୍ୟ ସତ୍ର ଆସିକି ସୁଧୁରିବେ। ଗ୍ୟାଙ୍ଗଷ୍ଟର ସକିଲ ଏକ୍ସକ୍ଲୁସିଭ ଆଜି ରାତି 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।